କାଲି କେତେବେଳୁ ଉଠିକି ଆପଣ ଆସିଲେଣି? ଦିନ 5:20 ରେ ଆମେ ଆସିଲେଣି, ଆମକୁ ଡେଙ୍ଗୁରା ବାଡ଼ା ଗଲା, କିଛି ଦେଇ ନାହିଁ ଆମକୁ, କିଛି ଦେବାର ନାହିଁ, 5 ଟଙ୍କା ବିସ୍କୁଟ ଗୋଟେ ଲେଖା ଦେଇକି, ତାପରେ ଆମର ରାତି ପାଇଗଲା, ସକାଳେ ସକାଳେ ରୋଷେଇ ହେବ, ସକାଳେ ରୋଷେଇ ହେବା ପରବର୍ତ୍ତୀ ବର୍ତ୍ତମାନ ଆମକୁ ସକାଳେ ବି ବିସ୍କୁଟ ଦେଲେ, ଗୋଟେ ନା 5 ଟଙ୍କା ଦେଲେ, ଛୁଆପିଲା ସମସ୍ତଙ୍କ ଘର ଅଛନ୍ତି, ବର୍ତ୍ତମାନ ଆମେ ଗରିବ ଲୋକ, ଘର ଦ୍ୱାର ପାଣି ଧନ ହେଇକି ଭାଙ୍ଗ ଜିତି ଯାଇଛି, ବର୍ତ୍ତମାନ ସିଏ କିଛି ନାହିଁ, ବୁଢ଼ୀ ଲୋକ ବର୍ତ୍ତମାନ ସିଏ ଅଛି, ଭୋକ ବାସ କରିବା କଥା, ମୁଣ୍ଡ ବୁଲାଉଛି। ତମକୁ ସରପଞ୍ଚ ଦେଖା କରିଥିଲେ କି? ସରପଞ୍ଚ ନାହିଁ, କୌଣସି ଲୋକ ଆମେ ଦେଖା କରିବାକୁ କେହି ନାହାନ୍ତି, ବର୍ତ୍ତମାନ ଆମେ ସମସ୍ତେ ଉପସ୍ଥିତ, ମା ଭଉଣୀ ସମସ୍ତେ, ଆମେ ଛୁଆପିଲା ଗରିବ ଲୋକ, ଯେହେତୁ କେତେ ଲୋକ ଅଛ, କେତେ ଲୋକ ଆମର 20-25 ଲୋକ ଆମେ ଆଜ୍ଞା ଅଛୁ। ଆଚ୍ଛା, କ'ଣ କହିଲେ ଏଠି ଡାକିଲେ, କ'ଣ କହିଲେ ଏଠି? କିଛି ଆମ କହିଲେ, ଆମେ ଗୋଟାଏ ବେଳେ ଆମେ 12:00 ବେଶୀ ପାର୍ସଲ ହେଉଛି, 35 ପ୍ୟାକ୍ ହେଉଛି, 11:00 ପାର୍ସଲ ହେଉଛି, ତାପରେ ଆମେ ଯାଉଛୁ, ବର୍ଷା ଟିକେ କମିଯାଉ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ଆଉ ଟିକେ ଯାଉ, ଆମେ ନେଇକି ପଠାଉଛି, ଏମିତି ସେମିତି କହି 10 ଥର ଆମେ କଲ୍ କଲେଣି, ସେ ଆନ୍ସର ଆମକୁ ଦିଆଯାଉଛି।